ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରେକୃଷ୍ଣ। ଆଜି ଆସନ୍ତୁ ବନେଇବା ସାହି ପନିର। ପ୍ରଥମେ କଡ଼େଇରେ ତେଲ ଗରମ କରିବେ। କିଛି ପିଆଜ କିମ୍ବା ସ୍ଲାଇସ୍ ଲଙ୍କା, କିଛି ଭୃସଙ୍ଗ ପତ୍ର ପକେଇ ଭଲ ଭାବରେ ଭାଜିବେ। କିଛି 2ରୁ 3 ଡବୁ ୟେଲୋ ଗ୍ରେଭି ଆଡ଼୍ କରିବେ। ଯେଉଁମାନେ ୟେଲୋ ଗ୍ରେଭି ଜାଣିନାହାନ୍ତି, ମୋ ଚ୍ୟାନେଲରେ ଅଛି, ଯାଇ ଦେଖିଦିଅନ୍ତୁ ୟେଲୋ ଗ୍ରେଭି କେମିତି ବନାଯାଏ। ସେଇଭଳି ପ୍ରୋସେସରେ ବନେଇବେ। 2ରୁ 3 ଡବୁ ୟେଲୋ ଗ୍ରେଭି ଆଡ଼୍ କରିବେ। କିଛି ଲୁଣ, କିଛି ଲଙ୍କା ପାଉଡର, କିଛି ଜିରା ପାଉଡର, ଲାଇଟ୍ ଚିନି, ଧନିଆ ପାଉଡର, କିଛି ଗରମ ମସଲା ଆଉ ଗୋଟା ମେଥି ବା ପତ୍ର ମେଥି ତା ପକେଇ ଭଲ ଭାବରେ ଗୋଳେଇବେ। 2ରୁ 3 ମିନିଟ୍ ଗୋଳେଇବେ। ତା ଦେହରେ ଆମର ଫୁଟିଲା ପରେ କଟା ହେଇଥିବା ଡାଇସ୍ ପନିର, ଯୋଉଟା ଚାରିକଣିଆ କଟା ହେଇଥିବା ପନିର, ତାକୁ ପକେଇବେ। ପକେଇ ଭଲ ଭାବରେ ଗୋଳେଇବେ। ପୁଣି 2ରୁ 3 ମିନିଟ୍ ଫୁଟେଇବେ। ତା ଦେହରେ କ୍ରିମ୍ ପକେଇବେ। କ୍ରିମ୍ଟା କମ୍ପଲସରି। ଆଉ ଇଏ କରିଟା ବି ସବୁବେଳେ ଚଟପଟା ଯିବ। ସାହି ପନିର ନାଁ ଯେମିତି, ସ୍ୱାଦ ବି ସେମିତି, ସବୁବେଳେ ଚଟପଟା ଯିବ। ତା ଭଲ ଭାବରେ ଫୁଟେଇବେ। କିଛି ଘିଅ ଆଡ୍ କରିବେ। ପୁଣି ଫୁଟେଇବେ। ଘିଅ ପକେଇଲେ ତା ଫ୍ଲେଭରଟା ଅଲଗା ପ୍ରକାର ଆସିବ। କିଛି ବଟର ଆଡ୍ କରିବେ। ବଟର ନଥିବ ଯଦି ଘିଅ ଆଡ୍ କଲେ ଚଳିବ। ତାକୁ ବଟର ଆଡ୍ କରିସାରିଲା ପରେ ଭଲକି ଫୁଟେଇବେ। 2ରୁ 3 ମିନିଟ୍ ଫୁଟେଇବେ। ତାପରେ ଆପଣଙ୍କ ପ୍ରସ୍ତୁତ ହେଇଯିବ ସାହି ପନିର। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲକୁ ଫଲୋ କରିବେ। ସେମ୍ ପ୍ରୋସେସରେ ବନେଇବେ। ରହୁଛି, ଜୟ ଜଗନ୍ନାଥ।